ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ସାମ୍ନାରେ ଦେଖୁଥିବେ, ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ନ୍ୟୁଜ୍ ଆସିଛି, "Edtech company going hybrid to drive growth post COVID." Unacademy, Upgrad and others are either increasing or building their offline presence as students now want the best of both world. ତା ମାନେ କ'ଣ ବନ୍ଧୁ? ଯେତେ ସବୁ ବଡ଼ ବଡ଼ ଏଜୁକେସନ୍ ଟେକ୍ନୋଲୋଜି କମ୍ପାନୀ ଆମ ଇଣ୍ଡିଆରେ ଅଛନ୍ତି, ଯେମିତିକି ଅନ୍ ଆକାଡେମୀ, ଅପଗ୍ରାଡ୍, ଫିଜିକ୍ସ ୱାଲା, ବ୍ରାଇଟ୍ ଚାମ୍ପସ୍ ଆଣ୍ଡ ବାଇଜୁ, ଆହୁରି ବହୁତ ମଧ୍ୟ ଅଛନ୍ତି, ସେମାନେ ଏବେ ଓଡ଼ିଶାରେ ତାଙ୍କର ଅଫଲାଇନ୍ ପ୍ରେଜେନ୍ସ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ସେମାନେ ଅଲ୍ ଇଣ୍ଡିଆରେ ତାଙ୍କ ପ୍ରେଜେନ୍ସ ବଢ଼ାଇବେ, ତେଣୁକରି ଓଡ଼ିଶାରେ ବି ତାଙ୍କର ପ୍ରେଜେନ୍ସ ବଢ଼ିବାର ସମ୍ଭାବନା ବହୁତ ଅଧିକ। ଆପଣମାନେ ଭାବୁଥିବେ ଯେ ଏଥିରେ ବଡ଼ କ'ଣ ଅଛି, ଇଏ ତ ଗୋଟେ ନର୍ମାଲ କଥା, କାହିଁକି ନା ପିଲା କ୍ୱାଲିଟି ଏଜୁକେସନ୍ ପାଇବେ ଆଉ ବୋଥ୍ ଅଫଲାଇନ୍ ଆଉ ଅନଲାଇନ୍ ପ୍ରେଜେନ୍ସ ବି ପାଇବେ। ତେଣୁକରି ତାଙ୍କର ବହୁତ ସୁବିଧା ହେଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏହା ଯେଉଁମାନେ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ଗୋଟେ ଅସୁବିଧାର କାରଣ ହେଇପାରେ। କାହିଁକି ନା ଆପଣ ଆଗରୁ ଆପଣ ଜାଣିଥିବେ, ଆମ ଓଡ଼ିଶାରେ ପାଢ଼ୀ tutorial, N M tutorial, I books, ଏମିତି ବହୁତ ଛୋଟ ବଡ଼ ଟ୍ୟୁଟୋରିଆଲ୍ ସବୁ ଥିଲେ। ଏସ୍ ଏନ୍ ଜୁଲୋଜି, ପ୍ରଧାନ କେମିଷ୍ଟ୍ରି, ଆଉ ମଧ୍ୟ ସ୍ପେସିଫିକ୍ ସବଜେକ୍ଟକୁ କୋଚିଂ ଦେଲା ଭଳିଆ ବହୁତ ଇନଷ୍ଟିଟ୍ୟୁସନ୍ ଥିଲେ। କିନ୍ତୁ ତାଙ୍କର ଫି ବହୁତ କମ୍ ଥିଲା। କିନ୍ତୁ ଏବେ ଯେଉଁ ଟ୍ୟୁଟୋରିଆଲ୍ ମାନେ ଅଲ୍ ଇଣ୍ଡିଆ ପ୍ରେଜେନ୍ସ ଅଛି କିମ୍ବା ପ୍ୟାନ୍ ପାସିଫିକ୍ ପ୍ରେଜେନ୍ସ ଅଛି, ଆପଣ ତାଙ୍କ ଫି, କୋର୍ସ ଫି ରୁ ଜାଣିପାରୁଥିବେ, ଧୀରେ ଧୀରେ ଟ୍ୟୁଟୋରିଆଲ୍ ମାନଙ୍କରେ କୋଚିଂ ନେବା ଟା ଗରିବ ପିଲାମାନଙ୍କ ପାଇଁ କେତେ ଅସୁବିଧାର କାରଣ ପାଲଟି ଯାଇଛି। କାରଣ ଫି ବହୁତ ମାତ୍ରାରେ ବଢ଼ି ଚାଲିଛି। ଏବେ ଆଲେନ୍, ଆକାଶ, ଫିଜିକ୍ସ ୱାଲାକୁ ଯେଉଁମାନେ, ଯେଉଁ ପ୍ୟାରେଣ୍ଟ ମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପଠାଉଥିବେ, ସେମାନେ ଜାଣିଥିବେ ଯେ କେତେ ଅଧିକ ବ୍ୟୟବହୁଳ ହେଇଗଲାଣି କୋଚିଂ ସବୁ। ଯଦି ଆପଣ ଆପଣଙ୍କର ପିଲାମାନଙ୍କର ଉଚ୍ଚ ଶିକ୍ଷା ପାଇଁ ସଞ୍ଚୟ ଆରମ୍ଭ କରୁଛନ୍ତି କିମ୍ବା ତାହା କରିବାକୁ ଯାଉଛନ୍ତି, ତେବେ ଥରେ ମୁଦ୍ରାସ୍ଫୀତି ମାନେ ଇନଫ୍ଲେସନ୍ର ଗତିବିଧିକୁ ଆପଣଙ୍କୁ ଥରେ ବୁଝିବାକୁ ପଡ଼ିବ। ଫାଇନାନ୍ସିଆଲ ସର୍ଭିସ୍ ପ୍ରୋଭାଇଡର, ଆର୍ଥିକ ମାନେ ଆର୍ଥିକ ସେବା ସହିତ ଜଡ଼ିତ ବ୍ୟାଙ୍କ ବଜାର, ବ୍ୟାଙ୍କ ବଜାର.କମ୍ ଗତ 20 ବର୍ଷ ମଧ୍ୟରେ ଶିକ୍ଷା ଖର୍ଚ୍ଚକୁ ଆନାଲିସିସ୍ କରିଛି। ଦେଶରେ ସାଧାରଣତଃ ମୁଦ୍ରାସ୍ଫୀତି ହାର ପାଖାପାଖି 6% ଥିବାବେଳେ ଶିକ୍ଷା ପାଇଁ ଖର୍ଚ୍ଚର ପ୍ରତିବର୍ଷ ମୁଦ୍ରାସ୍ଫୀତି 11% ହାରରେ ବୃଦ୍ଧି ପାଉଛି। ନର୍ମାଲ ମୁଦ୍ରାସ୍ଫୀତିର 2 ଗୁଣ ହିସାବରେ ଉଚ୍ଚଶିକ୍ଷା ମହଙ୍ଗା ହେବାରେ ଲାଗିଛି। ଉଦାହରଣ ଯଦି ଆମେ ଦେବା, ଯଦି ଜଣେ ପିଲା 2003ରେ ଭାରତରେ କେଉଁ ପ୍ରାଇଭେଟ୍ କଲେଜରୁ ଏମ୍ବିଏରେ ହାରାହାରି 3 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା, ତାହେଲେ ଏବେ ତାହା 24-25 ଲକ୍ଷ ଟଙ୍କାରେ ପହଞ୍ଚି ସାରିଲାଣି। ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଯଦି ଏହି ହାରରେ ଶିକ୍ଷା ମହଙ୍ଗା ହେବାରେ ଲାଗେ, ତେବେ ଆସନ୍ତା 5 ବର୍ଷ ମଧ୍ୟରେ ଏମ୍ବିଏ କିମ୍ବା ଅନ୍ୟାନ୍ୟ ପ୍ରଫେସନାଲ୍ କୋର୍ସ ଆଉ ବୃତ୍ତିଗତ ପାଠ୍ୟକ୍ରମର ମୂଲ୍ୟ ପ୍ରାୟ 2 ଗୁଣ ହୋଇଯିବ। ତେଣୁ ରିପୋର୍ଟରେ ଥିବା ବିଶେଷଜ୍ଞମାନେ ସାଧାରଣ ମୁଦ୍ରାସ୍ଫୀତିର ହାର ନୁହେଁ, ବରଂ ଶିକ୍ଷାର ମୁଦ୍ରାସ୍ଫୀତି ହାରକୁ ନେଇକି ସଞ୍ଚୟ ପରିମାଣକୁ ଆମକୁ ସ୍ଥିର କରିବାକୁ ସେମାନେ ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ 4 ବର୍ଷରେ ବିଟେକ୍ ପାଠ୍ୟକ୍ରମର ହାରାହାରି ମୂଲ୍ୟ 10 ଲକ୍ଷ ଟଙ୍କା ହେଇଗଲାଣି। ଘରୋଇ ଘରୋଇ କଲେଜ ଗୁଡ଼ିକରେ, ମାନେ ପ୍ରାଇଭେଟ୍ କଲେଜ ଗୁଡ଼ିକରେ ଏମବିବିଏସ୍ର ହାରାହାରି ମୂଲ୍ୟ 50 ଲକ୍ଷରେ ପହଞ୍ଚି ସାରିଲାଣି। କିନ୍ତୁ ଯଦି ଆପଣଙ୍କର ପୁଅ କିମ୍ବା ଝିଅ ଆସନ୍ତା 5 ବର୍ଷ ମଧ୍ୟରେ ଏମବିବିଏସ୍ରେ ଆଡ଼ମିସନ୍ ନେବାକୁ ଚାହାନ୍ତି, ତେବେ ସେମାନଙ୍କର ଖର୍ଚ୍ଚ ପାଖାପାଖି 1 କୋଟି ଟଙ୍କା ହେବ। ତେଣୁ ଯେଉଁ ପ୍ୟାରେଣ୍ଟ ମାନେ ନିଜର ପିଲାମାନଙ୍କର ଉଚ୍ଚଶିକ୍ଷା ପାଇଁ ସଞ୍ଚୟ କରିବାକୁ ଲାଗିଛନ୍ତି, ସେମାନେ ଆଉ ଥରେ ତାହାର ପରିମାଣକୁ ଭାବିବା ଉଚିତ। ଆମ ଇଣ୍ଡିଆରେ +2 ପର୍ଯ୍ୟନ୍ତ ନିଜ ପିଲାମାନଙ୍କ ଶିକ୍ଷା ପାଇଁ ସଞ୍ଚୟ କରିବାର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରନ୍ତି ନାହିଁ। କିନ୍ତୁ 38% ପରିବାର ଏମିତି ଅଛନ୍ତି, ଯେଉଁମାନେ ତାଙ୍କ ପିଲାମାନଙ୍କର ଉଚ୍ଚଶିକ୍ଷା ପାଇଁ ସଞ୍ଚୟକୁ ଏକ ନମ୍ବର ସ୍ଥାନରେ ରଖନ୍ତି। ଏକ ଅଧ୍ୟୟନ ଅନୁଯାୟୀ, 49% ଭାରତୀୟ ପରିବାର ସେମାନେ ଶ୍ରେଷ୍ଠ ତାଙ୍କର ଯେଉଁ ଏମ୍ ଅଛି ଜୀବନରେ, ନିଜର ପିଲାର ଉଚ୍ଚଶିକ୍ଷା ପାଇଁ ସେଭିଙ୍ଗକୁ ତା ମଧ୍ୟରୁ ଗୋଟେ ବୋଲି ଭାବନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 20%ରୁ ଅଧିକ ଲୋକ ଯେଉଁମାନେ ସଞ୍ଚୟ କରୁଛନ୍ତି, ତାଙ୍କର ବୟସ ମାତ୍ର 35ରୁ 40 ବର୍ଷ ମଧ୍ୟରେ ହେଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।